ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କ'ଣ ହେଲା ନା ଯେ ମାର୍କେଟ ଯାଇଥିଲେ, ଦେଖିଲା ବେଳକୁ ବହୁତ ଦିନ ପରେ ଆଜି ଗୋଟେ ଜିନିଷ ଦେଖିବାକୁ ପାଇଲେ, କ'ଣ ଶାଗ, ବାରମାସ ଶାଗ ଦେଖିବାକୁ ପାଇଲେ। ତାପରେ ଆମେ ବାରମାସ ଶାଗ ଘିନି ଆସିଲେ, ସ୍ୱାମୀ ନିଜେ ତୋଳିକି ବାଛିକି କାଟିଦେଲେ। ତାପରେ ଖାଡ଼ିରେ ପୁଅ ପାଇଁ ଗୋଟେ ଝାଡ଼ୁ ତିଆରି କଲେ। ପୁଅ ସେ ଝାଡ଼ୁରେ କେତେ ସୁନ୍ଦର ଦେଖି ଖୁସି ହେଇଗଲା। ତାପରେ ସେ ନିଜେ ଝାଡ଼ୁ ମାରିଲା, କହିଲା ମୁଁ ହନୁମାନ ଭଳିଆ ଝାଡ଼ୁ କରିଦେମି ଆଜି ଘର ଦ୍ୱାର ସବୁ। ତାପରେ ସ୍ୱାମୀ ଆଜି କହିଲେ ଆଜି ମୁଁ ରୋଷେଇ କରିବି, ଯେହେତୁ ମୋ ଛୁଟିରେ ଅଛି। ମୁଁ କହିନି ହଉ କର। ତାପରେ ରୋଷେଇ ଶାଳକୁ ଆସିଲା ପରେ ଆଗେ ପ୍ରଥମେ ଆଳୁ କଲରା ଭାଜି ଦେଲେ, ତାପରେ ଜହ୍ନି, ତାପରେ କେମିତି ଦେଖ ଶାଗକୁ ସେ କେମିତି କରୁଛନ୍ତି, ଜହ୍ନି ଦେଇକି ଶାଗକୁ ସେ କରୁଛନ୍ତି ବାରମାସ ଶାଗକୁ। ତାପରେ ଶାଗ ତ କରିସାରିଲେ, ଆଗରୁ ବି ଭାତ ରାନ୍ଧା ସରିଯାଇଥିଲା। ତାପରେ ସେ ମୋତେ କହିଲେ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଅ ଆମର ଆଜି ଭେଜ୍ ଥାଳିଟା କେମିତି ହେଇଛି, କ'ଣ କ'ଣ ଆଜି ରୋଷେଇ ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।